ରିଲେଟିଭିଟିରେ ଡକ୍ଟର ଇଫେକ୍ଟ ଆଉ ନର୍ମାଲ କେସ୍ରେ ଡକ୍ଟର ଇଫେକ୍ଟ ଦୁଇଟା ଯାକ ଅଲଗା। ଆହୁରି ଗୋଟେ ଜିନିଷ ରହିଯାଇଛି ମାସ ଏନର୍ଜି ରିଲେସନ୍ ଆଉ ଡକ୍ଟର ଇଫେକ୍ଟ, ଏ ଦୁଇଟା କଭର କରିବା ଆମେ। ତ ଡକ୍ଟର ଇଫେକ୍ଟ ପାଇଁ ଡାଇରେକ୍ଟ କ'ଣ ମନେ ରଖିବ, ଡାଇରେକ୍ଟ ଫର୍ମୁଲା ମନେ ରଖିବ। କ'ଣ ସେ ଫର୍ମୁଲା? ତ ଡକ୍ଟର ଇଫେକ୍ଟ କ'ଣ ଆଗରେ ଦେଖ, ଫ୍ରିକ୍ୱେନ୍ସି, ଗୋଟେ ରିଲେଟିଭ ମୋସନରେ ଫ୍ରିକ୍ୱେନ୍ସି କେମିତି ଚେଞ୍ଜ ହେବ ସେଇଟା ହେଉଛି ଡକ୍ଟର ଇଫେକ୍ଟ କହୁଛି। ତ କ'ଣ କହୁଛି, ମ୍ୟୁ ଇକ୍ୱାଲ୍ ଟୁ ମ୍ୟୁ ଡେସ୍ ରୁଟ୍ ଓଭର୍ ୱାନ୍ ମାଇନସ୍ ଭି ସ୍କୋୟାର୍ ବାଇ ସି ସ୍କୋୟାର୍ ବାଇ ୱାନ୍ ମାଇନସ୍ ଭି ବାଇ ସି କସ୍ ଥିଟା। ଡକ୍ଟର ଇଫେକ୍ଟ କ'ଣ କହୁଛି, ମ୍ୟୁ ଇକ୍ୱାଲ୍ ଟୁ ମ୍ୟୁ ଡେସ୍ ଇଣ୍ଟୁ ୱାନ୍ ମାଇନସ୍ ଭି ସ୍କୋୟାର୍ ବାଇ ସି ସ୍କୋୟାର୍ ୱାନ୍ ମାଇନସ୍ ଭି ବାଇ ସି କସ୍ ଥିଟା। ତ ମ୍ୟୁ କ'ଣ, ଫ୍ରିକ୍ୱେନ୍ସି, ଫ୍ରିକ୍ୱେନ୍ସି ଇନ୍ ଏସ୍ ଏଫ୍ ଏମ୍, ମ୍ୟୁ ଡେସ୍ ହେଉଛି ଫ୍ରିକ୍ୱେନ୍ସି ଇନ୍ ଏସ୍ ଡେସ୍ ଫ୍ରେମ୍। ତ ଆର କ୍ୱେଶ୍ଚିନ୍ କ'ଣ ଆସିବ, ସିଏ ପଚାରିବ ଯେ ଲଙ୍ଗିଟ୍ୟୁଡ଼ନାଲ ଡପ୍ଲର ଇଫେକ୍ଟ କ'ଣ, ଆଉ ଗୋଟେ ପଚାରିବ ଟ୍ରାନ୍ସଫର୍ସ ଡପ୍ଲର ଇଫେକ୍ଟ କ'ଣ। ତ ଲଙ୍ଗିଟ୍ୟୁଡ଼ନାଲ ମାନେ ଜିରୋ ଡିଗ୍ରୀ ଥିଟା ଇକ୍ୱାଲ୍ ଟୁ ଜିରୋ ଡିଗ୍ରୀ ଏଣ୍ଡ ଥିଟା ଇକ୍ୱାଲ୍ ଟୁ 180 ଡିଗ୍ରୀ। ଲଙ୍ଗିଟ୍ୟୁଡ଼ନାଲ ମାନେ ଥିଟା ଇକ୍ୱାଲ୍ ଟୁ 90 ଡିଗ୍ରୀ। ତ ମୁଁ ଏଠି ଯଦି ଥିଟା ଯଦି ଜିରୋ ପକେଇବି କ'ଣ ହବ ପିଲେ, ନିଜେ କାଲକୁଲେସନ କରିବ ହେଲା, ମ୍ୟୁ ଡେସ୍ ଇଣ୍ଟୁ ଏଇଠି କମନ ବାହାର କର ସି ସ୍କୋୟାର ମାଇନସ୍ ଭି ସ୍କୋୟାର ବାଇ ସି ସ୍କୋୟାର ହୋଲ୍ ବାଇ କସ୍ ଥିଟା। ଜିରୋ ହେଲେ କ'ଣ ହେଇଯିବ, ୱାନ୍ ହେଇଯିବ, ୱାନ୍ ମାଇନସ୍ ସି ମାଇନସ୍ ଭି ବାଇ ସି। ତ ଏଇଠି ସି, ଏଇଠି ସି ସ୍କୋୟାର କଟିଯିବ କାହିଁକି, ସି ସ୍କୋୟାରଟା ରୁଟ୍ ଓଭର୍ ଭିତରେ ଅଛି। ତ କ'ଣ ଆସିବ, ମ୍ୟୁ ଡେସ୍ ରୁଟ୍ ଓଭର୍ ସି ପ୍ଲସ୍ ଭି ବାଇ ରୁଟ୍ ଓଭର୍ ସି ମାଇନସ୍ ଭି। ଏଇଟା କେମିତି ଆସିଲା କହିବି କି, ଦେଖ ମ୍ୟୁ ଡେସ୍ କୁ ମ୍ୟୁ ଡେସ୍ ରହିଲା ସି ସ୍କୋୟାର ମାଇନସ୍ ଭି ସ୍କୋୟାର। ତ ରୁଟ୍ ଓଭର୍ ଭିତରେ ମୁଁ ଏମିତି ଲେଖିପାରିବି ସି ପ୍ଲସ୍ ଭି ଇଣ୍ଟୁ ସି ମାଇନସ୍ ଭି। ଓକେ, ତଳେ କ'ଣ ଅଛି, ସି ବାଇ ଭି। ତ ଏଇ ଯୋଉ ସି ବାଇ ଭି କୁ ମୁଁ ଏମିତି ଲେଖିପାରିବି ରୁଟ୍ ସି ମାଇନସ୍ ଭି ରୁଟ୍ ସି ମାଇନସ୍ ଭି। ତ ଏଇଟା ଏଇଟା କ୍ୟାନସଲ୍ ହେଲା, ତ ଏଇଟା ଆସିଲା। ତ ଥିଟା ଇକ୍ୱାଲ୍ ଟୁ ଯେତେବେଳେ ଜିରୋ ଡିଗ୍ରୀ ସେତେବେଳେ ମ୍ୟୁ ଇକ୍ୱାଲ୍ ଟୁ କ'ଣ ହେଇଯିବ, ମ୍ୟୁ ଡେସ୍ ରୁଟ୍ ଓଭର୍ ସି ପ୍ଲସ୍ ଭି ବାଇ ସି ମାଇନସ୍ ଭି। ଓକେ, ତ ଥିଟା ଯେତେବେଳେ 180 ହେଇଯିବ ସେତେବେଳେ କ'ଣ ହବ, ଥିଟା ଯେତେବେଳେ କ'ଣ ହେଇଯିବ 180 ହେଇଯିବ, ତ କ'ଣ ହେଇଯିବ, ମ୍ୟୁ ଡେସ୍ ରୁଟ୍ ଓଭର୍ ସି ସ୍କୋୟାର ମାଇନସ୍ ଭି ସ୍କୋୟାର ବାଇ ସି ସ୍କୋୟାର ବାଇ ୱାନ୍ ପ୍ଲସ୍ ଭି ବାଇ ସି କସ୍ ଥିଟା ଇକ୍ୱାଲ୍ ଟୁ କସ୍ 180 ଇକ୍ୱାଲ୍ ଟୁ ମାଇନସ୍ ୱାନ୍ ମାଇନସ୍ ୱାନ୍ ମାଇନସ୍ ୱାନ୍ ପ୍ଲସ୍ ୱାନ୍। ଓକେ, ତ ଏଇଟା କ'ଣ ହେଇଯିବ, ସି ପ୍ଲସ୍ ଭି ବାଇ ସି। ତ ଏଇଠି ସି ସି ସ୍କୋୟାର କ୍ୟାନସଲ୍ ହେଇଯିବ, ତ ମୁଁ ଏଇଟାକୁ କ'ଣ ଲେଖିପାରିବି, ମ୍ୟୁ ଡେସ୍ ଇଣ୍ଟୁ ସି ମାଇନସ୍ ଭି ମ୍ୟୁ